ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଜେଡ୍ ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ ଓ ଏହାର ଉପକାରିତା ବିଷୟରେ ଜାଣିବା। ଆମ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଗଛ ରହିଛି ଯାହା ମଣିଷର ଭାଗ୍ୟକୁ ବଦଳି ଦେଇଥାଏ। ସେଥିମଧ୍ୟରୁ ଏହି ଜେଡ୍ ପ୍ଲାଣ୍ଟ ଅନ୍ୟତମ ଅଟେ। ଜେଡ୍ ପ୍ଲାଣ୍ଟ ଦେଖିବାକୁ ଯେତିକି ସୁନ୍ଦର, ତାଠୁ ବେଶୀ ଉପକାରୀ ହୋଇଥାଏ। ଜେଡ୍ ପ୍ଲାଣ୍ଟକୁ କ୍ରାସୁଲା ପ୍ଲାଣ୍ଟ ବା ଲକି ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହାକୁ ଘରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହି ଜେଡ୍ ପ୍ଲାଣ୍ଟ ଘରେ ଲଗାଇଲେ ସୁଖ ଶାନ୍ତି ବଢ଼ିବା ସହ ପତିପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଜେଡ୍ ପ୍ଲାଣ୍ଟକୁ ମୁଖ୍ୟତଃ ଘରର ମୁଖ୍ୟ ଦ୍ୱାର ପାଖରେ ଥିବା ଉତ୍ତର ପୂର୍ବ କୋଣରେ ଲଗାଇବା ଉଚିତ। ଏହାର ପ୍ରଭାବରେ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଏହି ଜେଡ୍ ପ୍ଲାଣ୍ଟକୁ ଆମେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ସ୍ଥାନରେ ଲଗାଇଲେ ଏହା ଭଲ ଭାବରେ ବଢ଼ିଥାଏ। ଏହାକୁ ମାଟିରେ ଲଗାଯାଇଥାଏ। ଏହା ବହୁତ କମ୍ ଜଳ ଆବଶ୍ୟକତା କରିଥାଏ। ଜେଡ୍ ପ୍ଲାଣ୍ଟଟି ଯେତେ ସୁନ୍ଦର ସୁସ୍ଥ ଭାବେ ଆପଣଙ୍କ ଘରେ ବଢ଼ିବ, ଆପଣଙ୍କ ପରିବାରରେ ସେତେ ଧନ ସମ୍ପତ୍ତି ବଢ଼ିବ। ଏହି ଜେଡ୍ ପ୍ଲାଣ୍ଟ ବାହାରର ବିଷାକ୍ତ ବାୟୁକୁ ଶୋଷଣ କରି ଆମକୁ ବିଶୁଦ୍ଧ ଅମ୍ଳଜାନଯୁକ୍ତ ବାୟୁ ପ୍ରଦାନ କରିଥାଏ। ଜେଡ୍ ପ୍ଲାଣ୍ଟ ଘରେ, ଅଫିସରେ ଏବଂ ଦୋକାନରେ ଲଗାଇବା ଦ୍ୱାରା ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଜେଡ୍ ପ୍ଲାଣ୍ଟକୁ କୁବେରଙ୍କ ବରଦାନ ମଧ୍ୟ କହିପାରିବା। ଏହା ଯେଉଁମାନଙ୍କ ଘରେ ଭଲରେ ବଢ଼ିଥାଏ, ସେମାନଙ୍କ ଘରେ ସଦାସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। କେବେ ବି ଧନର ଅଭାବ ଦେଖାଯାଏନି। କୁବେରଙ୍କ ସହ ଜଡ଼ିତ ଏହି ଜେଡ୍ ପ୍ଲାଣ୍ଟ ମନୁଷ୍ୟର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ବଦଳି ଦେଇଥାଏ। ଏହି ଜେଡ୍ ପ୍ଲାଣ୍ଟ ଲଗାଇଥିବା କୁଣ୍ଡରେ ଏକ ପଇସାର ମୁଦ୍ରା ରଖିଦେଲେ ଏହା ଧନକୁ ଆକର୍ଷଣ କରିଥାଏ। ଖୁବ୍ ଜଲ୍ଦି ହିଁ ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ଜେଡ୍ ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ଏହା ଘରର ବାତାବରଣକୁ ସୁସ୍ଥ ରଖିଥାଏ, ଯାହାଫଳରେ ପରିବାରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଆସିନଥାଏ। ଯେତେବେଳେ ଏହାର ଫୁଲ ଫୁଟିଥାଏ, ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ପରିବାର ମଧ୍ୟରେ ସ୍ନେହ, ଭଲ ପାଇବା, ସୁଖ ଶାନ୍ତି ବଢ଼ିଥାଏ। ଏହା ସର୍ବଦା ଘରକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଏହା ମାନସିକ ଶାନ୍ତି ପ୍ରଦାନ କରିଥାଏ, ନେଗେଟିଭ୍ ଚିନ୍ତା ବା ଷ୍ଟ୍ରେସ୍କୁ ଦୂର କରିଥାଏ। ଏହା ଆପଣଙ୍କୁ ଉନ୍ନତି ଦିଗକୁ ବାଟ ଦେଖାଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।